ଆଜ୍ଞା, ଆଜି ରାକ୍ଷୀ ପୂର୍ଣ୍ଣମୀ ଏବଂ ଆଜି ପ୍ରଭୁ ସିଦ୍ଧ ବଳଦେବଜୀଙ୍କର ଜନ୍ମଦିନ ମଧ୍ୟ, ତ ମୁଁ ଆଜି ପ୍ରଭୁଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ପାଇଁ ଆସିଥିଲି ଏବଂ ତାଙ୍କଠୁ ଆଶୀର୍ବାଦ ମାଗିଛି, ତାଙ୍କଠୁ ତାଙ୍କ ପାଖରେ ପ୍ରାର୍ଥନା କରିଛି, ବିଶ୍ୱ ଶାନ୍ତି ପାଇଁକି ପ୍ରାର୍ଥନା କରିଛି, କାମନା କରିଛି ଏବଂ କେନ୍ଦ୍ରାପଡ଼ାବାସୀଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁକି ମୁଁ ପ୍ରାର୍ଥନା କରିଛି, ଯେମିତି ସମସ୍ତେ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ସବୁ ପ୍ରକାର ଦୁଃଖ କଷ୍ଟରୁ ସବୁବେଳେ ଦୂରରେ ଥାଆନ୍ତୁ ଏବଂ କେନ୍ଦ୍ରାପଡ଼ାରେ ପ୍ରଗତି ଆହୁରି ଆସିଚାଲୁ, ଆଉ ସମସ୍ତଙ୍କର ଭଲ ସ୍ୱାସ୍ଥ୍ୟ ପାଇଁକି ମଧ୍ୟ ପ୍ରାର୍ଥନା କରିଛି। ଆଜ୍ଞା, ଅନେକ କିଛି ହେଇଛି, ଅନେକ କିଛି ହେବାକୁ ବି ବାକି ଅଛି, ତ ମୋର ପରିଶ୍ରମ ଜାରି ରହିଛି। ଆମର ଦୁର୍ଭାଗ୍ୟ କି କରୋନା କୋଭିଡ଼ ଯୋଗୁଁ ଦେଢ଼ ବର୍ଷ ଉପରେ ଆମର ନଷ୍ଟ ହେଲା ସାରା ଭାରତରେ, ଖାଲି କେନ୍ଦ୍ରାପଡ଼ା କାହିଁକି, ସାରା ଭାରତରେ ଆମେ ସାରା ବିଶ୍ୱରେ ଆମେ ଦେଢ଼ ବର୍ଷ ହେବ ବହୁତ କଠିନ ପରିଶ୍ରମ କରୁଛୁ। କରୋନା ଭଳି ମହାମାରୀକୁ ଆମେ ସମସ୍ତେ ସାମ୍ନା କରିଛୁ ଏବଂ ତାକୁ ହରାଇବାକୁ ସକ୍ଷମ ହେଉଛୁ ଆମେ ଆସ୍ତେ ଆସ୍ତେ। ଆହୁରି ଆଗକୁ ଭଲ ସମୟ ଆହୁରି ଆସିବ, କିନ୍ତୁ ଯେତିକି ବି ହେଇଛି ମୁଁ ସେଥିରେ ସନ୍ତୁଷ୍ଟ ବୋଲି ମୁଁ ନିଜକୁ କହିପାରିବିନି, ମନେ କରିପାରିବିନି। ମୁଁ କହିବି କି ଆହୁରି ହେବା ଉଚିତ ଏବଂ କେନ୍ଦ୍ରାପଡ଼ାବାସୀଙ୍କର ଯାହା ଯାହା ସ୍ୱପ୍ନ ଆଉ ଯାହା ତାଙ୍କୁ କଥା ଦେଇଛୁ ତାକୁ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ କରିବା, ତାକୁ ସମ୍ମାନ ଦେବା ହେଉଛି ଆମର କର୍ତ୍ତବ୍ୟ, ଆମ ଧର୍ମ। ମୋର ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣମୀରେ ଏବଂ ସିଦ୍ଧ ବଳଦେବଜୀଙ୍କର ଜନ୍ମଦିନ ଅବସରରେ ମୁଁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଦେବାକୁ ଚାହିଁବି ଏବଂ ମୋର ଭଲ ପାଇବା ଦେବାକୁ ଚାହିଁବି। ଯେଉଁ ନିର୍ବାଚନ ବି ଆସୁଛି ଶାନ୍ତି ଶୃଙ୍ଖଳାରେ ହେଉ ଏବଂ ସବୁ ନିୟମ କାନୁନକୁ ମାନିକି ହେଉ। ପୌର ନିର୍ବାଚନ ରହିଛି, ଆପଣ କେତେଟା ସିଟ୍ ଆସିବେ ବୋଲି ଭାବୁଛନ୍ତି? ଅଲମୋଷ୍ଟ ଅଲ୍। ଆପଣ ଶୁଣୁଥିଲେ ଯେଉଁ ପ୍ରତିକ୍ରିୟା ଥିଲା ସାଂସଦ ଅନୁଭବ ମହାନ୍ତିଙ୍କର ପ୍ରତିକ୍ରିୟା ଥିଲା, ଏବଂ ଅନେକ ସମୟରେ ଆମେ ଦେଖି ଆସିଛେ ସାଂସଦ ଅନୁଭବ ମହାନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ବିକାଶର ଚିତ୍ର କଥା କହୁଥିଲେ, ଅନେକ ସଭା ସମିତିରେ ବର୍ତ୍ତମାନ ତାଙ୍କ ଦର୍ଶନ ମିଳୁନି ବୋଲି ଯେଉଁ ଅଭିଯୋଗ ହେଉଥିଲା, ନିଶ୍ଚିତ ଭାବରେ ସେ ଅଭିଯୋଗ ନିଶ୍ଚିତ ଭାବରେ ଦେଖୁଥିଲେ। ଆଜି ସେ ପହଞ୍ଚିଥିଲେ ନିଜର ସମର୍ଥକମାନଙ୍କ ସହ କେନ୍ଦ୍ରାପଡ଼ା ବଳଦେବଜୀଉଙ୍କ ମନ୍ଦିର ପରିସରରେ ପହଞ୍ଚିଥିଲେ ଏବଂ ବଳଦେବଜୀଉଙ୍କ ଦର୍ଶନ କରିସାରିଲା ପରେ ଆଶୀର୍ବାଦ ଭିକ୍ଷା କରିଥିଲେ। କେନ୍ଦ୍ରାପଡ଼ା ବଳଦେବଜୀଙ୍କ ପୀଠରୁ କ୍ୟାମେରା ପର୍ସନ ଉମେଶ ମହାରଣାଙ୍କ ସହ ପ୍ରଭାତ ଲେଙ୍କା ଅର୍ଗସ ନେଉଛି।